ହାଏ ଫ୍ରେଣ୍ଡସ୍, ମୁଁ ସୁଜିତା ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏଇ ଟେକ୍ ଓପନ୍ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଏକ୍ଜାମ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ପେପର୍ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଯେଉଁ ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଷ୍ଟାଲରେ ସବୁ ଯାହା ଯାହା ଇଂଲିଶ କ୍ୱେଶ୍ଚିନ୍ ଆସିଥିଲା, ଆଉ ଇଂଲିଶ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ଆପଣ ତ ଜାଣିଥିବେ କି 25 ମାର୍କ ଆସିବ ଓଡ଼ିଶା ପୋଷ୍ଟାଲ ପାଇଁ ଇଂଲିଶରେ କ୍ୱେଶ୍ଚିନ୍। ଯଦି ଆପଣ ଷ୍ଟ୍ରଙ୍ଗ୍ ହେଇଯିବେ ଇଂଲିଶରେ, ମାନେ ବହୁତ କିଛି ଜାଣିଯିବେ, ତ ସିଓର ଆପଣ 25ରୁ 25 ରଖିପାରିବେ ବହୁତ ଇଜିଲି। ତ ଏହା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି ଚାଲିଛି ଯେଉଁଟାକି ଜେନେରାଲ ସାଇନ୍ସ ଉପରେ ଏଇ ଓଡ଼ିଶା ପୋଷ୍ଟାଲର କ'ଣ ସବୁ ଆସିଥିଲା କ୍ୱେଶ୍ଚନ ପୂର୍ବ ବର୍ଷ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓକୁ ଡେସ୍କ୍ରିପସନ୍ର ଲିଙ୍କ ଦେଇଦେଇଛି, ସେଥିରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଷ୍ଟାର୍ଟ ହେଇଗଲା ଏ ପାର୍ଟ ସି, ଯେଉଁଟାକି ଇଂଲିଶ ରହିଛି 51 ପାଖରୁ ରହିଛି ଇଂଲିଶ 75 ପର୍ଯ୍ୟନ୍ତ। ଆଉ ଏହା ପୂର୍ବରୁ ପାର୍ଟ ଏ ପାର୍ଟ ପାର୍ଟ ବି ଦୁଇଟାରେ ମ୍ୟାଥ୍ ଆଉ ଜେନେରାଲ ସାଇନ୍ସ ରହିଛି। ତ ଏଇଟା ବେସିକାଲି 2016ରେ ଆସିଥିଲା ଏହି କ୍ୱେଶ୍ଚନ୍ଟି, ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ପୋଷ୍ଟାଲରେ ଆସିଥିଲା ଓଡ଼ିଶା ପୋଷ୍ଟାଲରେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। 51ରେ ଦେଇଛି ଦେଖନ୍ତୁ, ଏ ଲେପର୍ଡ କ୍ୟାନ୍ ନଟ୍ ଚେଞ୍ଜ ଇଟ୍ସ ଡ୍ୟାସ୍ ରହିଛି ପ୍ରଥମଟି ଏବର୍ଡ ରନିଂ ଫୁଡ୍ ତା'ପରେ ହେଉଛି ସ୍ପୋର୍ଟ୍ସ। ତ ମାନେ ଲେପର୍ଡ଼ ମାନେ ହେଲା ଚିତାବାଘ, ଚିତାବାଘ ତା'ର କ'ଣ ଚେଞ୍ଜ କରିପାରିବନି, ଚିତାବାଘର କ'ଣ ଗୋଟେ ୟୁନିକ୍ ରହିଛି ଆପଣ ଜାଣିଛନ୍ତି, ମୁଁ ଭାବୁଛି ଆପଣ ଜାଣିଥିବେ, ସେଇଟା ହେଲା ତା'ର ଦେହରେ ଥିବା ଦାଗ ବା ସ୍ପଟ୍, ସିଏ ତାହା କେବେ ଚେଞ୍ଜ କରିପାରିବ ନାହିଁ। ସେ ବରଂ ତା ଫୁଡ଼୍ ଚେଞ୍ଜ କରିଦେଇପାରେ, ମାନେ ଏମିତି ସିଏ ଖାଉଛି ବନ୍ୟଜନ୍ତୁ ଖାଉଛି କି ଆଉ କ'ଣ ଜନ୍ତୁ ସିଏ ଖାଇବ, କି ତା ରନିଂ ଦୌଡ଼ା ସିଏ ବନ୍ଦ ଚେଞ୍ଜ କରିଦେଇପାରିବ, ଏପଟ ସିଏ ଚେଞ୍ଜ କରିଦେଇପାରିବ, କିନ୍ତୁ ତା ଦେହର ଦାଗକୁ ସିଏ କେବେ ଚେଞ୍ଜ କରିପାରିବ ନାହିଁ। ତ ସ୍ପଟ୍ ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ତାପରେ ଦେଖିବା 52, ଚୁଜ୍ ଦ କରେକ୍ଟ ଟେନ୍ସ ଫର୍ମ ଅଫ୍ ଦ ଅଣ୍ଡରଲାଇନ୍ ଭର୍ବ ଇନ୍ ଦ ସେଣ୍ଟେନ୍ସ ଗିଭେନ୍ ବିଲୋ। କ'ଣ ଦେଇଛି ନା, ମହାତ୍ମା ଗାନ୍ଧୀ ୱାଜ୍ ବର୍ନ ଇନ୍ ପୋରବନ୍ଦର। ତ ଯେଉଁ ଅଣ୍ଡରଲାଇନ୍ ରହିଛି ଏଇଟା କେଉଁ ଟେନ୍ସ, ପ୍ରଥମ ରହିଛି ସିମ୍ପୁଲ ପ୍ରେଜେଣ୍ଟ, ସିମ୍ପୁଲ ଫ୍ୟୁଚର, ସିମ୍ପୁଲ ପାଷ୍ଟ ଆଉ ପାଷ୍ଟ କଣ୍ଟିନ୍ୟୁଅସ୍। ତ ଯେଉଁ ୱାଜ୍ ବର୍ନ ରହିଛି ଆଉ ୱାଜ୍ ଲାଗିଛି ମାନେ ଏହା ହେଇଯିବ ସିମ୍ପୁଲ ପାଷ୍ଟ ଫର୍ମ, ଏହା ଗୋଟେ ସିମ୍ପୁଲ ପାଷ୍ଟ ଫର୍ମ, ମାନେ ଯେମିତି ଆପଣ କହିପାରିବେ ଆଇ ୱାଜ୍ ଏନୋଏଡ଼ କିମ୍ବା ଆଇ ୱାଜ୍ ଇଣ୍ଟରେଷ୍ଟେଡ୍ ୟେଷ୍ଟରଡେ, ତ ସେମିତି ୱାଜ୍ ବର୍ନ ରହିଛି ଆଉ ଏଇଟା ହେଇଯିବ ସିମ୍ପୁଲ ପାଷ୍ଟ। ତ ତାପରେ ଦେଖନ୍ତୁ 54 ରହିଲା, ଚୁଜ୍ ଦ ବେଷ୍ଟ ଆଣ୍ଟୋନିମ୍ ଅଫ୍ ଦ ଗିଭେନ୍ ୱାର୍ଡ଼ ଫ୍ରମ୍ ଦ ଅପସନ୍ ଗିଭେନ୍ ବିଲୋ। ପ୍ରଥମେ ରହିଛି ଦେଖନ୍ତୁ ଆଣ୍ଟୋନିମ୍, ଆଣ୍ଟୋନିମ୍ ମାନେ ହେଲା ଆପଣ ଜାଣିଥିବେ ବିପରୀତ, ଯେଉଁଟାକି ତା'ର ଅପୋଜିଟ୍, ଠିକ୍ ଅଛି, ଅପୋଜିଟ୍ ଯେଉଁଟା। ତ ପ୍ରଥମେ ଦେଇଛି ଡୁବିୟସ୍, ଡୁବିୟସ୍ ମାନେ ହେଲା ସନ୍ଦେହଜନକ, ସନ୍ଦେହଜନକର ବିପରୀତ କ'ଣ ହେଇପାରିବ, ଏଇଟା ବିଶ୍ୱାସଜନକ, ଏଇଟା ବିଲିଏବୁଲ ଦେଇଛି ଆନ୍ସର, ଯେଉଁଟା ରାଇଟ୍ ଆନ୍ସର ହେଲା ଡି। ତ ଏହା ପୂର୍ବରୁ କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ, ରିଲକ୍ଟାନ୍ସ ମାନେ ଅନିଚ୍ଛୁକ, ଯିଏ ଯାହାର ଇଚ୍ଛା ନଥାଏ ତାହା କୁହାଯାଏ ରିଲକ୍ଟାନ୍ସ। ତାପରେ ଦେଇଛି ଦେଖନ୍ତୁ ଇମ୍ପ୍ରୋବେବୁଲ, ଯିଏ ଅବିଶ୍ୱାସୀ, ଅବିଶ୍ୱାସୀ ଆଉ ସନ୍ଦେହଜନକ, ମାନେ କହିବାକୁ ଗଲେ ସେମ୍ ସେମ୍ ଜିନିଷ। ତ ତାପରେ ଦେଇଛି ଦେଖନ୍ତୁ ସ୍କେପ୍ଟିକାଲ, ଠିକ୍ ଅଛି, ସ୍କେପ୍ଟିକାଲ ଆଉ ଇମ୍ପ୍ରୋବେବୁଲ ଆଉ ଡୁବିୟସ୍ ସେମ୍ ଥିଙ୍ଗ, କିନ୍ତୁ ବିଲିଭେବୁଲ ଏଇଟା ଯେଉଁଟା ଟୋଟାଲି ଅପୋଜିଟ୍, କାହାର ନା ଡୁବିୟସ୍ର, ଡୁବିୟସ୍ ମାନେ ହେଲା ସନ୍ଦେହଜନକ ଆଉ ବିଲିଭେବୁଲ ମାନେ ହେଲା ବିଶ୍ୱାସଜନକ। ତ ରାଇଟ୍ ଆନ୍ସର ହେଲା ବିଲିଭେବୁଲ। ଦେଖନ୍ତୁ 55, ଯେଉଁଟା ଚୁ ଦ ବେଷ୍ଟ ଆଣ୍ଟୋନିମ୍ ଅଫ୍ ଦ ଗିଭେନ୍ ୱାର୍ଡ଼ ଫ୍ରମ୍ ଦ ଅପସନ୍ ଗିଭେନ୍ ବିଲୋ। ତ ୱାର୍ଡ଼ଟି କ'ଣ ରହିଛି, ଆଣ୍ଟୋନିମ୍ ମାନେ ଆପଣ ଜାଣିଥିବେ ମୁଁ କହିସାରିଲିଣି, ଅପୋଜିଟ୍ ବା ବିପରୀତ ଯେଉଁଟା, ଜୁଡ଼ିସିୟସ୍, ଜୁଡ଼ିସିୟସ୍ ମାନେ ହେଲା ଯିଏ ଜ୍ଞାନୀ ବା ଯିଏ ବିବେକୀ ତାକୁ ଜୁଡ଼ିସିୟସ୍ କୁହାଯାଏ, ଯାହାର ବିବେକ ଥାଏ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖିଦେଉଛି 4ଟି ଅପସନ୍ ଦେଇଛି, ଇଗ୍ନୋରାଣ୍ଟ, ଇଗ୍ନୋରାଣ୍ଟ ଦେଇଛି, ତାପରେ ହେଲା ପ୍ରୁଡେଣ୍ଟ, ତାପରେ ଦେଇଛି ସେନ୍, ତାପରେ ଦେଇଛି କେୟାରଫୁଲ। ତ ଏହା ଭିତରୁ ରାଇଟ୍ ଆନ୍ସର ହେଲା ଇଗ୍ନୋରାଣ୍ଟ, ଇଗ୍ନୋରାଣ୍ଟ ମାନେ ଯିଏ ଅଶିକ୍ଷିତ, ଯାହାର ବିବେକ ନଥାଏ, କିମ୍ବା ଯିଏ ଯିଏ ଟୋଟାଲି ମାନେ ଅନକେୟାରଫୁଲ, ମାନେ ଯାହାର କେୟାର ନଥାଏ, ତ ତାକୁ ହିଁ କୁହାଯାଏ ଇଗ୍ନୋରାଣ୍ଟ, ବା ଅଜ୍ଞାନୀ ଯାହାର ବୁଦ୍ଧି ନଥାଏ, ତ ତାକୁ ହିଁ କୁହାଯାଏ ଇଗ୍ନୋରାଣ୍ଟ। ତ ଜୁଡ଼ିସିୟସ୍ର ଅପୋଜିଟ୍ ପୁରା ହେଲା ଇଗ୍ନୋରାଣ୍ଟ, ଠିକ୍ ଅଛି। ତ ତାପରେ ଦେଇଦେଇଛି ଦେଖନ୍ତୁ 56, ଚୁଜ୍ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଭର୍ବ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ଗିଭେନ୍ ବିଲୋ। କ'ଣ ଦେଇଛି ମାନେ ଆପଣଙ୍କର ସେଣ୍ଟେନ୍ସଟି କ'ଣ ଦେଇଛି ଦେଖନ୍ତୁ, ସବ୍ରେସ୍ ଡେସ୍ ଚେନ୍ନାଇ ବାଇ ଦିସ୍ ଟାଇମ୍ ଟୁମରୋ। ତା'ମାନେ ହେଲା, ତା'ମାନେ ଡେସ୍ରେ ଆପଣଙ୍କୁ କିଛି ଗୋଟେ ଭର୍ବକୁ ୟୁଜ୍ କରିବା ପାଇଁ ପଡ଼ିବ, କେମିତି ଦେଇଛି 4ଟି ଦେଖନ୍ତୁ, ଉଡ୍ ହ୍ୟାଭ୍ ରିଚ୍ଡ, ରିଚ୍ଡ, ରିଚ୍, ତା'ପରେ ଦେଇଛି ହ୍ୟାଜ୍ ରିଚ୍ଡ। ତ ଏଇଟା ଏଇଟା କେଉଁଟା ଠିକ୍ ହେବ ଆପଣଙ୍କ ପାଇଁ ଦେଖନ୍ତୁ, ଏଇଟା ହେବ ଯେହେତୁ ଟୁମର ଅଛି ମାନେ ଆସନ୍ତାକାଲି
ସୁରେଶ ଏଇ ଟାଇମ୍ରେ ସେ ପହଞ୍ଚି ଯାଇଥିବ ଚେନ୍ନାଇ, ପହଞ୍ଚି ଯାଇଥିବ, ତାହେଲେ ପହଞ୍ଚି ଯାଇଥିବ ଯଦି ଆପଣ ସେତେବେଳେ ୟୁଜ୍ କରିବେ ତ କ'ଣ ହେବ ଆନ୍ସର୍ ନା ଉଡ଼୍ ହ୍ୟାଭ୍, ସୁରେଶ ଉଡ଼୍ ହ୍ୟାଭ୍ ରିଚ୍ଡ ଚେନ୍ନାଇ ବାଇ ଦିସ୍ ଟାଇମ୍ ଟୁମର୍, ଯେଉଁଟାକି ପୁରା ମାନେ ରହୁଛି ଫ୍ୟୁଚର୍ ଟେନ୍ସ ଉପରେ ରହୁଛି ଯେଉଁଟାକ, ବା ଫ୍ୟୁଚର୍ ଟାଇମ୍ ଉପରେ ରହୁଛି ଟୋଟାଲି ସେଣ୍ଟେନ୍ସଟା। ତ ସୁରେଶ ଉଡ଼୍ ହ୍ୟାଭ୍ ରିଚ୍ଡ ଚେନ୍ନାଇ ବାଇ ଦିସ୍ ଟାଇମ୍ ଟୁମରୋ, ତ ଏଇଟା ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ 57, ଚୁଜ୍ ଦ ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ। ଏଇ ରହିଛି ଆପଣଙ୍କ ପାଇଁ ଯେଉଁ ଚାରୋଟି କଞ୍ଜକ୍ସନ୍ ରହିଛି, ତ ଏଇ ଭିତରୁ କେଉଁଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଯେଉଁଟାକି ପୁରା ଠିକ୍ ହେବ। ତ ଦେଖନ୍ତୁ ଏଇଟା ହେଲା ଯେଉଁ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ଆଇ ୱାଜ୍ ଏନୟଡ଼୍ ଡେସ୍ ଆଇ କେପ୍ଟ କ୍ୱିଟ୍, ତ କ'ଣ ହେବ ନାଇଦର ହେବ ବଥ ହେବ ନା ୱେଦର ନା ଷ୍ଟିଲ ହେବ, ଏଇଟା ରାଇଟ୍ ଆନ୍ସର ହେଲା ଷ୍ଟିଲ, ଷ୍ଟିଲ ଆଇ କେପ୍ଟ କ୍ୱିଟ୍, ମାନେ ମୁଁ ରାଗି ଯାଇଥିଲି ତଥାପି ମୁଁ ଶାନ୍ତ ଥିଲି, ତ ରାଇଟ୍ ଆନ୍ସର ହେଲା ଷ୍ଟିଲ, ଠିକ୍ ଅଛି। ତାପରେ ଦେଇଛି ଦେଖନ୍ତୁ ଫିଲ୍ ଇନ୍ ଦ ବ୍ଲାଙ୍କସ୍ ୱିଥ୍ ଆପ୍ରୋପ୍ରିଏଟ୍ ଆର୍ଟିକିଲ, ଆପଣଙ୍କୁ ଆପଣ ତ ଜାଣିଥିବା ଆର୍ଟିକିଲ ତିନିଟା ରହିଛି ଏ ଏନ୍ ଡି, ତିନିଟା ଆର୍ଟିକିଲ, ତ କେଉଁଟାକୁ ଆପଣ ୟୁଜ୍ କରିବା ପାଇଁ ପଡ଼ିବ ଦେଖନ୍ତୁ, ଇଣ୍ଡିଆ ଇଜ୍ ୱାନ୍ ଅଫ୍ ଡେସ୍ ମୋଷ୍ଟ ପପୁଲସ୍ କଣ୍ଟ୍ରିଜ୍ ଇନ୍ ଦ ଏସିଆ, ଇନ୍ ଏସିଆ, ଠିକ୍ ଅଛି। ତ ରାଇଟ୍ ଆନ୍ସର କ'ଣ ହେବ ଆପଣ ତ ଜାଣିଥିବେ ମୁଁ ଭାବୁଛି ଦା ହେବ, ଇଣ୍ଡିଆ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ପପୁଲସ୍ କଣ୍ଟ୍ରିଜ୍ ଇନ୍ ଏସିଆ। ତ ତାପରେ ଦେଇଛି ଦେଖନ୍ତୁ ଫିଲ୍ ଇନ୍ ଦ ବ୍ଲାଙ୍କସ୍ ୱିଥ୍ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ ହ୍ୱିଚ୍ ୱିଲ୍ ସୁଇଟ୍ ଦ କଣ୍ଟେକ୍ସଟ ଅଫ୍ ଦ ସେଣ୍ଟେନ୍ସ, ମାନେ କେଉଁ କେଉଁଟା ଠିକ୍ ହେବ, କେଉଁ ୱାର୍ଡ଼ଟା ଆପଣଙ୍କୁ ତାହାକୁ ୟୁଜ୍ କରାଯିବ, ଏ ତାକୁ ୟୁଜ୍ ଆପଣ କରିପାରିବେ ଏହି ଡେସ୍କ ମାନେ ଯେଉଁଟା ବ୍ଲାଙ୍କ ଦେଇଛି, ସିନ୍ସ ରାଜା ବିକେମ୍ ଏ ଡକ୍ଟର ହିଜ୍ ନଲେଜ୍ ଅଫ୍ ମେଡ଼ିସିନ୍ ହେଜ୍ ବିଗୁନ୍ ଟୁ ଡେସ୍ ବଟ୍ ନଟ୍ ହିଜ୍ ଇନକମ୍, ତା ମାନେ ହେଲା, ତ ୟା ମାନେ ହେଲା ରାଜା ଯେବେଠୁ ଡକ୍ଟର ହେଲା ତା'ର ନଲେଜ୍, ତା'ର ନଲେଜ୍ କ'ଣ ମାନେ ଡେସ୍ ଦେଇଛି ଆପଣମାନଙ୍କ ପାଇଁ, ତା'ର ମେଡ଼ିସିନ୍ ଉପରେ ଥିବା ନଲେଜ୍ କ'ଣ ହେଲା ଏଠି ଲେଖା ମାନେ ଏଇ ଭିତରୁ ଆପଣ ଗୋଟେ ବାଛିବା ପାଇଁ ପଡ଼ିବ, ବଟ୍ ନଟ୍ ହିଜ୍ ଇନକମ୍ ବଟ୍ ତା'ର ଆୟ ହେଲାନି, ମାନେ ଗୋଟେ କିଛି ଆପଣଙ୍କୁ ବାଛିବା ପାଇଁ ପଡ଼ିବ ଏଇଠି ଦେଖନ୍ତୁ କ'ଣ ହେବ ନା ପ୍ରମୋଟ୍ କମ୍, ତାପରେ ହେଉଛି ଏକ୍ସପାଣ୍ଡ, ତାପରେ ହେଉଛି କମ୍ପ୍ରେସ୍, ପ୍ରମୋଟ୍ ମାନେ ଜାଣିଥିବେ ଆପଣ ପ୍ରମୋସନ୍ ଯେଉଁଟା କୁହନ୍ତି ଯେ ଉପରକୁ ଉଠିବା କିମ୍ବା ଆଉ ଟିକେ ଲେଭେଲ ଉପର ଲେଭେଲକୁ ଯିବା ପ୍ରମୋଟ୍, ତାପରେ ଏକ୍ସପାଣ୍ଡ, ଏକ୍ସପାଣ୍ଡ ମାନେ ଯେଉଁଟାକୁ ପ୍ରସାରିତ କରିବା, ଆଉ କମ୍ ମାନେ ଯେଉଁଟାକି ଆସିବା, ଆଉ କମ୍ପ୍ରେସ୍ ମାନେ ଯେଉଁଟାକି ସଙ୍କୁଚିତ ହେବା, ଠିକ୍ ଅଛି। ତ ଏଇଟା କ'ଣ ମାନେ ଏକ୍ଜାକ୍ଟ ଲାଗିବ ଏକ୍ସପାଣ୍ଡ, ନଲେଜ୍, ନଲେଜ୍ ଜାଗାରେ ଯେଉଁଠି ବି ଆପଣ ୟୁଜ୍ କରନ୍ତୁ ନଲେଜ୍କୁ, ତ ସେଠି ୟୁଜ୍ କ'ଣ କରିବେ କେଉଁ ଭାର୍ବ ନା ଏକ୍ସପାଣ୍ଡ। ତ ତାପରେ ରହିଛି ଦେଖନ୍ତୁ 60 ନମ୍ବରଟି, ଚୁଜ୍ ଦ କରେକ୍ଟ ଟେନ୍ସ ଫର୍ମ ଅଫ୍ ଦ ଅଣ୍ଡରଲାଇନ୍ ଭାର୍ବ ଇନ୍ ଦ ସେଣ୍ଟେନ୍ସ ଗିଭେନ୍ ବିଲୋ, ରହିଛି ରେନ୍ ଫଲ୍ସ ଫ୍ରମ୍ ଦ କ୍ଲାଉଡ଼୍ସ, ମାନେ ଏଇଠି କ'ଣ ଦେଇଛି ନା ଆପଣ ଜାଣିପାରୁଥିବେ ରେନ୍ ଫଲ୍ସ ମାନେ ଏଇଟା କେଉଁ ଟେନ୍ସ ଆପଣ ତ ଜାଣିପାରୁଥିବେ ମୁଁ ଭାବୁଛି, ଯେଉଁଟାକି ଚାର୍ଟର ରହିଛି ସିମ୍ପୁଲ ପ୍ରେଜେଣ୍ଟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଆଉ ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ତ ଯେହେତୁ ମାନେ ଭାର୍ବ ଲାଗିଛି ଏସ୍, ତ ଏହା କ'ଣ ହେବ ନା ସିମ୍ପୁଲ ପ୍ରେଜେଣ୍ଟ, ସିମ୍ପୁଲ ପ୍ରେଜେଣ୍ଟ ହେବ ରାଇଟ୍ ଆନ୍ସର। ତାପରେ ରହିଛି ଦେଖନ୍ତୁ 61, ଚୁଜ୍ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଭାର୍ବ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ଗିଭେନ୍ ବିଲୋ, ଦ ଫାର୍ମର୍ ଡେସ୍ ଦ କର୍ନ ହ୍ୱିଚ୍ ହେଜ୍ ରାଇପେଣ୍ଡ, ଠିକ୍ ଅଛି। ତ ଏହା ମାନେ ହେଲା କି ଆପଣ କେଉଁ ଭାର୍ବକୁ ଆପଣ ଏଠି ଲଗେଇବେ, ହେଜ୍ କଟିଂ, ୱିଲ୍ ବି କଟ୍, କଟିଂ, ଇଜ୍ କଟିଂ, ତ ରାଇଟ୍ ଆନ୍ସର ହେଲା ଇଜ୍ କଟିଂ, ମାନେ ଦ ଫାର୍ମର୍ ଇଜ୍ କଟିଂ ମାନେ ଚାଷୀଟି କାଟୁଛି ତା ଦ କର୍ନ, କର୍ନ ମାନେ ହେଲା ଯେଉଁଟାକୁ ମକା କୁହାଯାଏ, ହ୍ୱିଚ୍ ହେଜ୍ ରାଇପେଣ୍ଡ ମାନେ ଯେଉଁଟାକୁ ଅଲରେଡ଼ି ପାଚି ସାରିଲାଣି ବା ପାକଡ଼ି ଗଲାଣି ଯେଉଁଟା କୁହାଯାଏ, ତ ମକା ଗୁଡ଼ିକ ଯେଉଁ ଗୁଡ଼ାକ ପାକଡ଼ି ଗଲାଣି, ତ ସେଇଗୁଡ଼ିକୁ ଫାର୍ମାର୍ଟି ବର୍ତ୍ତମାନ କାଟୁଛି, କାଟୁଛି ମାନେ ଇଜ୍ କଟିଂ ହେବ, ଠିକ୍ ଅଛି। ତ ତାପରେ ଦେଇଛି ଦେଖନ୍ତୁ 64, ଚୁଜ୍ ଦ ବେଷ୍ଟ ସିନୋନିମ୍ ଅଫ୍ ଗିଭେନ୍ ୱାର୍ଡ଼ ଫ୍ରମ୍ ଦ ଅପ୍ସନ୍ ଗିଭେନ୍ ବିଲୋ, ସିନୋନିମ୍ ମାନେ ମାନେ ଯେଉଁଟାକି ସେମ୍ ସେମ୍ ୱାର୍ଡ଼ ଯେଉଁଟାକ ବା ସେମ୍ ମିନିଂ ଯେଉଁଟା ବୁଝାଉଥିବ ତାକୁ କୁହାଯାଏ ସିନୋନିମ୍, ଠିକ୍ ଅଛି। ତ ଦେଇଛି ଏଭେସିଭ, ଏଭେସିଭ ମାନେ ହେଲା ଛଳନାତ୍ମକ, ଯିଏ ଛଳନା କରେ ବା ହଁ ଯିଏ ଛଳନା କରେ ତାକୁ ଯିଏ ପ୍ରିଟେଣ୍ଡ କରେ, ପ୍ରିଟେଣ୍ଡ ପ୍ରିଟେଣ୍ଡ ମାନେ ବି ଛଳନା କରିବା, ଆଉ ଏଭେସିଭ ହେଲା ଯିଏ ଛଳନା କରେ ତାକୁ ଏଭେସିଭ କୁହାଯାଏ। ତ ପ୍ରଥମେ ରହିଛି କ୍ଲିଅର୍, ତାପରେ ରହିଛି ଦେଖନ୍ତୁ ଡେଫିନାଇଟ୍, ତାପରେ ରହିଛି ଡିସେପ୍ଟିଭ, ତାପରେ ରହିଛି ହନେଷ୍ଟ, ତ ରାଇଟ୍ ଆନ୍ସର ହେଲା ଡିସେପ୍ଟିଭ, ଡିସେପ୍ଟିଭ ମାନେ ଯାହା, ଏଭେସିଭ ମାନେ ତାହା, ଠିକ୍ ଅଛି। ତ ତାପରେ ରହିଛି 65, ଫିଲ୍ ଇନ୍ ଦ ବ୍ଲାଙ୍କସ୍ ୱିଥ୍ ଦ ଆପ୍ରୋପ୍ରିଏଟ୍ ଆର୍ଟିକିଲ୍, ତ ରହିଛି ଇଂଲିଶ ଇଜ୍ ଡେସ୍ ଇଜି ଲାଙ୍ଗୁଏଜ୍,
तो आर्टिकल आपन को देखा पय पड़ियो देखंतु रही छि ए एन डी नॉन नो आर्टिकल तो देखंतु रही छि जेहेतु माने आपन तो जानथिबे कि माने किछि आर्टिकल पूर्वरु किछि आर्टिकल लगया पूर्वरु ता पर वार्ड टा को आपन को चेक करे पय पड़ियो जोटा कि से जो वार्ड लागि छि इजी ई ए एस वाई ठीक अछि इजी लागि छि से इजी पूर्वरु ई अछि जेहेतु ई अछि तो एटा गोटे आपन को देखिया पय पड़ियो कि जो आपन को पांचटा वार्ड अछि जेडा आई सॉरी ए ई आई ओ यू तो सही भितर जोडा लागु छि जे आपन जानि पड़थ जोडा कि माने ई आछि तो आपन को ई जते बडे आछि तो या ई आछि वाला जगह रे आपन को लगिबे एन लागि परियो एन लगिबे यदि ए ई आई ओ यू आसिबोनी तो आपन ए किंबा डी लगि परिबे किंतु जदि ई सॉरी ए ई आई ओ यू आसीबो तो ता से जगह रे एन आपन को लिखिया पय पड़िबो ठीक अछि जेमि तापर रहि देखंतु 66 चूज द एप्रोप्रिएट कंजक्शन टू कंप्लीट द सेंटेंस ए बुक इज ए बुक तापर डैश देयर इज नथिंग इन इट तो ता एटा रे आपन देछि देखंतु ऑल द बिकॉज एज फॉर तो राइट आंसर कोन होबो ऑल द मु आपन को बुझि दु छु ऑल द माने जदियो जदियो को ऑल द कहा जाए ए बुक इज ए बुक जदियो सेठार किछि नाही बुक गोटे बुक जदियो से भीतर किछि न थाए तो राइट आंसर रा ऑल द तो तापर दिज देखंतु 67 फिल इन द ब्लैंक विद द एप्रोप्रिएट प्रीपोजिशन तो ए भीतर आपन को गोटे प्रीपोजिशन लगिया पय पड़िबो जोटा कि डैश राम सुजा इज ए गुड गर्ल ठीक अछि गुड गर्ल तो कोड़ा हो आप अकॉर्डिंग ना ऑन बिहाफ ऑफ ना एमोग ना इन ऑर्डर टू तो राइट आंसर है अकॉर्डिंग टू माने अकॉर्डिंग टू राम सुजा इज ए गुड गर्ल ठीक अच्छे तो ताने राम अनुसार राम कहवा अनुसार कि राम अनुसार आप एमती कहते अकॉर्डिंग टू माय ओपिनियन अकॉर्डिंग टू माय पॉइंट आई आई वांट टू से समथिंग माने जहाँ भी आप तो माने मो कहवा अनुसार कि मो अनुसार आपन बुझि पड़ते मुझे जहाँ कहवाई चाहूँ तो से है अकॉर्डिंग टू राम सुजा इज ए गुड गर्ल ठीक अच्छे तो तापर देखिए देखो 68 चूज द बेस्ट सिनोनिम ऑफ द गिवन वर्ड फ्रॉम द ऑप्शन गिवन बिलो तो सिनोनिम आप जानते सेम वर्ड मान सेम मीनिंग जोटाक सेम सिग्निफिकेंट जोटा रही है तो ताकू ही कहा जाए सिनोनिम तो रही कोलोक्वियल ठीक अच्छे कोलोक्वियल माने गोटे देसी स्टाइल जोटा माने या मान मुझे आपको कह चाहूँगी जो लोक गोटे माने देसी स्टाइल रे गोटे गाउंली स्टाइल रे किसी कथबार्ता करें जो जुआड़े गले भी सी गाउंली स्टाइल कथबार्ता करते ही कह जाए कोलोक्वियल तो तापर देखिए देखु तार चार ऑप्शन स्टैंडर्ड रही फॉर्मल रही वर्नाक्युलर रही स्टिल्टेड रही तो यार राइट आंसर है वर्नाक्युलर वर्नाक्युलर है से ही देसी स्टाइल बा देसी भाषा जोटा आप कहते सो से ही देसी स्टाइल रे बा देसी भाषा को कोलोक्वियल बोली भी कहा जाए तो राइट आंसर है वर्नाक्युलर तो तापर देखिए देखो 69 कंप्लीट द प्रोवर्ब ए डैश इन द हैंड इज अर्थ टू इन द बुश यह गोटे रूढ़ी आप जानते रूढ़ी बा आइडम जहाँ कहा जाए यह सेमती गोटे जिनस तो यार मीनिंग आपन को मुझे कहना चाहिए प्रथम आप देखते कौटा आगे ठीक हे बार्ड ना रेड ना फिश ना बटरफ्लाय बार्ड मान तो जानते हो पक्षी रेड है मूसा आउ फिश है मछ बटरफ्लाय है प्रजापति तो यार राइट आंसर है बार्ड ए बार्ड इन द हैंड इज अर्थ टू इन द बुश या मैंने रुटीटा ट्राए करूँ बुझापी या मैंने कि आपण पाखे गोटे जिनस अच्छी जोड़ा कि जार वैल्यू बहुत अधिक किंतु आपन आउ गोटे जिनस चाहे मैं आउ गोटे जिनस मैं पाइबा चाहूँ जार वैल्यू बहुत कम आपन जानी पार ना कि जे आपन पाखर थिवा जिनसटी एते दाम माने एते वैल्यू रही किंतु आपन ता जानी पार ना किंतु आउ गोटे आपन खोजिया पय चाहूँ पाइबा चाहूँ जार वैल्यू बहुत कम या माने हला से जोड़ा कि आइडम बोली गोटे कहा जाऊँ यहाँ ठीक अच्छे तो राइट आंसर है बैड तापर रही देखो 70 नंबर फिल इन द ब्लैंक विथ एप्रोप्रिएट प्रिपोजिशन प्रिपोजिशन आप गोटे चूज करने पड़ो जहाँकि सुकन्या डॉटर इज प्लेइंग डैश इन द गार्डन तो राइट आंसर आप जानते बोलते मुझे कौच ऑन इन टू अफ तो राइट आंसर है इन इन द गार्डन राइट आंसर है इन
ତ ତାପରେ ଦେଇଛି ଦେଖନ୍ତୁ ଗୋଟେ ମାନେ କ'ଣ ପ୍ୟାସେଜ୍ ଦେଇଛି ଯେଉଁଟାକୁ ଆପଣ ଟୋଟାଲି ପଢ଼ିବା ପାଇଁ ପଡ଼ିବ। ତ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓକୁ ପଜ୍ କରି ପଢ଼ି ଦିଅନ୍ତୁ, କାହିଁକିନା ଯଦି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି ତ ବହୁତ ଟାଇମ୍ ନେଇଯିବ। ତ ଟ୍ରାଏ କରନ୍ତୁ ଏହାକୁ ପଢ଼ିବା ପାଇଁ, ତାପରେ ତଳେ ତଳେ ଆନ୍ସର୍ ରହିଛି। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଆଉ ଆନ୍ସର୍ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ରଥମ ରହିଛି 71, ହୁଇଚ୍ ଅଫ୍ ଦ ଫଲୋଇଂ ପ୍ଲେସେସ୍ ୱାଜ୍ ଗ୍ରେଟ୍ଲି ଡ୍ୟାମେଜ୍ଡ ବାଇ ସୁନାମି। ତ ସୁନାମି ଦ୍ୱାରା କେଉଁ ଦୁଇଟି ପ୍ଲେସ୍ କିମ୍ବା କେଉଁ ପ୍ଲେସ୍ ଗୁଡ଼ିକ ଅଧିକରୁ ଅଧିକ ପ୍ରଭାବିତ ହୋଇଛି ବା କ୍ଷତିଗ୍ରସ୍ତ ହୋଇଛି, ଠିକ୍ ଅଛି। ତ ଦେଖନ୍ତୁ ରହିଛି ଏହାର ନର୍ଦର୍ନ ସୁମାତ୍ରା, ଥାଇଲାଣ୍ଡ, ତାପରେ ରହିଛି ଏଣ୍ଟାୟାର ହନ୍ସୁ, ତାପରେ ରହିଛି ବଥ୍ ଏ ଆଣ୍ଡ ବି, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଡି, ବଥ୍ ଏ ଆଣ୍ଡ ବି, ମାନେ ନର୍ଦର୍ନ ସୁମାତ୍ରା ଆଉ ଥାଇଲାଣ୍ଡ। ଦେଖନ୍ତୁ ରହିଛି ଏଇଠି ନର୍ଦର୍ନ ସୁମାତ୍ରା, ତାପରେ ଆଉ ରହିଛି ଥାଇଲାଣ୍ଡ। ତ ଏହା ହେଲା ଆନ୍ସର୍ ଡି। ତ ତାପରେ ରହିଛି 72, ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ଦ ଅଣ୍ଡରଲାଇଣ୍ଡ ୱାର୍ଡ଼ କାଟାଷ୍ଟ୍ରଫିକ୍, ଠିକ୍ ଅଛି। ଏ ଦେଖନ୍ତୁ ଦେଇଛି ଯେଉଁ କାଟାଷ୍ଟ୍ରଫିକ୍ ୱାର୍ଡ଼ଟି, ତ ତାହାର ମିନିଂ କ'ଣ ଦେଇଛି, ଏ ସଡନ୍ ଆଣ୍ଡ ଟେରିବୁଲ୍ ଡିଜାଷ୍ଟର୍ ହେଭିଂ ଅର୍ ବ୍ରିଙ୍ଗିଂ ଆଣ୍ଡ ଆଡ଼ଭାଣ୍ଟେଜେସ୍ ଅଫ୍ ଦ ଗୁଡ୍ ଲକ୍ ଅର୍ ମିଷ୍ଟେରିୟସ୍ ଆଣ୍ଡ ଡିଫିକଲ୍ଟ ଟୁ ଅଣ୍ଡରଷ୍ଟାଣ୍ଡ ଏକ୍ସଟ୍ରିମ୍ ହେପିନେସ୍। ତ ଏହାମାନେ ହେଲା କ୍ୟାଟାଷ୍ଟ୍ରଫିକ୍ ମାନେ ହେଲା ଏ ସଡ଼ନ୍ ଆଣ୍ଡ ଟେରିବୁଲ୍ ଡିଜାଷ୍ଟର୍, ଯେଉଁଟାକି ଭୟଙ୍କର ପ୍ରଳୟ କିମ୍ବା ପ୍ରାକୃତିକ ଡିଜାଷ୍ଟର୍ ଯେଉଁଟା କୁହାଯାଏ, ସେଇଟା ହେଲା କ୍ୟାଟାଷ୍ଟ୍ରଫିକ୍ ୱାର୍ଡ଼ର ମିନିଂ, ଠିକ୍ ଅଛି। ତ ଦେଖନ୍ତୁ ତାପରେ ଦେଇଛି 1775 ଯେଉଁଟା ରହିଛି, ହ୍ୱାଟ୍ କଜେସ୍ ଦ ସୁନାମି, ଏହାମାନେ ହେଲା କ'ଣ ପାଇଁ ସୁନାମି ହୋଇଥାଏ। ପ୍ରଥମଟି ରହିଛି କୋଷ୍ଟାଲ ଲ୍ୟାଣ୍ଡ ସ୍ଲାଇଡ଼, ତାପରେ ରହିଛି ସମେରାଇନ୍, ତାପରେ ରହିଛି ୟୁରୋପିଆନ୍ ଅଫ୍ ଏ ସମେରାଇନ୍ ଭଲକେନ, ତାପରେ ରହିଛି ଅଲ୍ ଅଫ୍ ଦିଜ୍। ତ ରାଇଟ୍ ଆନ୍ସର୍ ହେଲା ଅଲ୍ ଅଫ୍ ଦିଜ୍, ମାନେ ତିନୋଟି ଜାଗ ଯୋଗୁଁ ହେଇଥାଏ ସୁନାମି, ଯେଉଁଟାକି ଆପଣ ଏଇ ତିନୋଟି ଯାକକୁ ମାନେ ପାଇପାରିବେ କେଉଁଠି ନା ଏ ପ୍ୟାସେଜ୍ରେ ଅଛି, ଆପଣ ସେଇଠି ପଢ଼ିକି ଜାଣିପାରିବେ। ତ ଏହା ଥିଲା ଭିଡ଼ିଓ। ତ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର୍ କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଚ୍ୟାନେଲ୍ କରିଦିଅନ୍ତୁ, ଯଦି କରିଦେଇଛନ୍ତି ତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।